ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବଡ଼ ଝଟକା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚ୍ ଖେଳିବା ଉପରେ ପ୍ରତିବନ୍ଧକ ଲାଗିଛି। ଏହା କିପରି ଦଳ ଉପରେ ପ୍ରଭାବ ପକାଇପାରେ, ଏହା ଅଚମ୍ବିତ ସମାଚାର ଜାଣିବାକୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆମ ଚ୍ୟାନେଲରେ ନୂଆ ତ ଆପଣ ମତାମତ କମେଣ୍ଟରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆଇପିଏଲର ପ୍ରାରମ୍ଭିକ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଯଶପ୍ରୀତ ରା ଆଘାତ ଯୋଗୁଁ କିଛି ମ୍ୟାଚରୁ ବାହାରେ ରହିପାରନ୍ତି ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତିବନ୍ଧକ ଯୋଗୁଁ ଆଇପିଏଲର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ 23 ମାର୍ଚ୍ଚରେ ଏମଏ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଆଇପିଏଲର ପ୍ରଥମ ମ୍ୟାଚ୍ ଖେଳ। ଆପଣ ନିଶ୍ଚୟ ଭାବୁଥିବ ଯେ ଆଇପିଏଲ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ତେବେ ହାର୍ଦ୍ଦିକଙ୍କୁ କାହିଁକି ବ୍ୟାନ୍ କରାଯାଇଛି? ତେବେ ଆସନ୍ତୁ ଜାଣିବା। ହାର୍ଦ୍ଦିକ ପାଣ୍ଡ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳି ତାଙ୍କ ଆଇପିଏଲ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ପର୍ଯ୍ୟନ୍ତ ଏହି ଫ୍ରାଞ୍ଚାଇଜର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଥିଲେ। ରେ ସେ ଗୁଜରାଟ ଟାଇଟାନ୍ସ ପାଇଁ ଅଧିନାୟକ ଭାବରେ ଖେଳିଥିଲେ ଏବଂ ତାଙ୍କର ପ୍ରଥମ ବର୍ଷରେ ହିଁ ସେମାନଙ୍କୁ ଚାମ୍ପିୟନ କରାଇଥିଲେ। ରେ ମଧ୍ୟ ତାଙ୍କ ଅଧିନାୟକତ୍ୱରେ ସେ ଗୁଜରାଟକୁ ଫାଇନାଲରେ ପହଞ୍ଚାଇଥିଲେ, ଯେଉଁଠାରେ ତାଙ୍କ ଦଳ କେଠାରୁ ପରାସ୍ତ ହୋଇଥିଲା। ଗୁଜରାଟ ପାଇଁ ଟି ସିଜିନ୍ ଖେଳିବା ପରେ ସେ ନଭେମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ ଏବଂ ଆଇପିଏଲରେ ମୁମ୍ବାଇର ଦାୟିତ୍ୱ ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଥିଲେ। ଏହି ସମୟ ମଧ୍ୟରେ ଦଳକୁ ସ୍ଲୋ ଓଭର ପାଇଁ ତିନିଥର ଜରିମାନା ଦିଆଯାଇଥିଲା। ଯେତେବେଳେ ଅଧିନାୟକ ପ୍ରଥମ ଥର ପାଇଁ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କୁ 12 ଲକ୍ଷ ଟଙ୍କା ଜରିମାନା ଦିଆଯାଏ। ଯଦି ଏହା ଦ୍ୱିତୀୟ ଥର ପାଇଁ ହୁଏ, ତେବେ ଅଧିନାୟକ ଏବଂ ଅନ୍ୟ 24 ଜଣ ଖେଳାଳିଙ୍କୁ 12 ବିନା 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଦେବାକୁ ପଡ଼ିବ। ତୃତୀୟ ଥର ଏପରି ଭୁଲ ପାଇଁ ଅଧିନାୟକଙ୍କୁ 30 ଲକ୍ଷ ଟଙ୍କା ଜରିମାନା ଏବଂ ଗୋଟିଏ ମ୍ୟାଚ୍ ପାଇଁ ପ୍ରତିବନ୍ଧକ କରାଯାଏ। ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ଜରିମାନା ଲଗାଯାଏ। ଆଇପିଏଲରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ଖେଳିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ସିଜିନରେ ତୃତୀୟ ଥର ପାଇଁ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିଲା। ଏବେ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ମ୍ୟାଚ୍ ପାଇଁ ନିଷିଦ୍ଧ, ତେଣୁ ସେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଏହାପରେ ସେ ଦଳକୁ ଫେରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।